ମାନେ ସତ କହିବି, ମୁଁ ଯେତେବେଳେ ଝିଅ ଥିଲି ନା ମୋ ବାପାର ବହୁତ ପଇସା ଉଡ଼େଇଛି। କାହିଁ କହିଲେ, ମାନେ ସେତେବେଳେ ଟ୍ରେଣ୍ଡିଂରେ ଚାଲିଥିଲା ନୋଜ୍ ସ୍କାର୍ କ୍ରିମ୍। ଯେହେତୁ ମୁଁ କଲର୍ କମ୍, ମୋ ମୁଣ୍ଡରେ ଗୋଟେ ଥାଏ ନୋଜ୍ କ୍ରିମ୍ ଲଗେଇଲେ ନୋଜ୍ ସ୍କାର୍ କ୍ରିମ୍ ମୋ ମୁହଁଟା ଗୋରା ପଡ଼ିଯିବ କି, ମୁଁ ସୁନ୍ଦର ଦେଖାଯିବି କି। କିନ୍ତୁ ମୋ ବାପା ସବୁବେଳେ କହନ୍ତି ତୁ ଯେମିତି ଅଛୁ ସେମିତି ଅଛୁ। ମୋ ବୋଉ କହିବ ଆଉ ମୋ ଝିଅ କାହିଁ ଅସୁନ୍ଦର ହେଉଥିଲା, ମୋ ଝିଅ ତ ହୀରାଟା ଆଉ ସୁନ୍ଦରୀଟା ଆଉ ସବୁବେଳେ। କିନ୍ତୁ ମାଆ ମାନେ ତ କହିବେ। ଆଉ ମୁଁ ଯେତେବେଳେ ଲୁଗାପଟା ପିନ୍ଧିକିରି ଟିକେ ସଜବାଜ ହୋଇଯାଏ, ସତରେ ମୁଁ ଭଲ ଦେଖାଯାଏ। କିନ୍ତୁ ମୋ ମନରେ ଗୋଟେ ଡାଉଟ୍ ଥାଏ, କାହିଁ କଳା ହେଉଥିଲି କି, ମେକଅପ୍ ପାଉଡ଼ର୍ ଲଗେଇବି ନା। ମୁଁ ଭାବୁଛି ମୋ ବାପାର ବୋଧେ ମୁଁ 20-25 ହଜାର କି 30 ହଜାର କି ବେଶୀ ହେବ। ବାପା ମାଆର ତ ହିସାବ କରି ହେବନି ପଇସା ଖର୍ଚ୍ଚର। ପାଠପଢ଼ାକୁ ଛାଡ଼ିକିରି ସବୁ ବ୍ରାଣ୍ଡେଡ଼ର କ୍ରିମ୍ ପାଉଡ଼ର୍। ମୋ ମନରେ ଗୋଟେ ପ୍ରଶ୍ନ ଆସେ, ଯଦି ଛୋଟ ଛୋଟ କ୍ରିମ୍ ଛୋଟ ଛୋଟ ପାଉଡ଼ର୍ ଆଣିବି, ସେଇଟା କାଳେ ମୋ ମୁହଁରେ ଲଗେଇଲେ କିଛି ଇଫେକ୍ଟ ପକାଇବ କି, କାଳେ ମୋ ମୁହଁରେ କିଛି ବ୍ରଣ ଉଠିଯିବ କି, ଯାହା ତ କଳା ଆହୁରି ଅସନା ଦେଖାଯିବ। କିନ୍ତୁ ଏତେ ପଇସା ମୁଁ ୱେଷ୍ଟ କରିଦେଇଛି। ଏବେ ଭାବୁଛି କାହିଁ ସେ ପଇସା ମୁଁ ୱେଷ୍ଟ କରୁଥିଲି, କାରଣ ଯାହା ଲଗେଇଲେ ମୁଁ ଯାହା ସେଇଆ। କିନ୍ତୁ ଏଇଟା ଆସି ବୁଝିଲି ମୋ ଶାଶୁ ଘରେ, ସ୍ୱାମୀ ପଇସା ବଞ୍ଚୁଛି। ଯଦି ସେଇ ଭାବନାଟା ଅଇନା ଥାନ୍ତା, ମୁଁ ଭାବୁଛି ମୋ ସ୍ୱାମୀ ମୋତେ ଘରୁ ବିଦା କରି ସାରନ୍ତାଣି ହେଲା। କିନ୍ତୁ ଅଇନା ଟୋଟାଲି ଇଚ୍ଛା ହିଁ ନାହିଁ। ମୋ ଅଇନା ଯଦି ମୋ ଡ୍ରେସିଂ ଟେବୁଲ୍ ଡ୍ର ଖେଳାଯିବ କେବଳ ବିନ୍ଦି ବାସ୍, କ୍ରିମ୍ ଟିକେ ଡେଲି ୟୁଜ୍ କ'ଣ ଆଡ଼ୁ ସାଡ଼ୁ ପଡ଼ିଥିବ, ପାଉଡ଼ର୍ ଟିକେ ହେଲା ନହେଲେ ନାହିଁ, ଆଉ କିଛି ବୋଲି କିଛି ନାହିଁ। କିନ୍ତୁ ହଁ, ଲିପଷ୍ଟିକ୍ ଟିକେ ଯୁଆଡ଼େ ଟିକେ ଯାଏ ସେ ଟିକେ ଲଗାଏ। ମେକଅପ୍ର କୌଣସି ନାହିଁ। ଆଗରୁ ଟିକେ କ'ଣ ଫାଉଣ୍ଡେସନ୍ ଲଗାଉଥିଲି, ସେତିକ ବି ନାହିଁ। ଆଉ ଆପଣମାନେ ସତ କଥା କହିବେ, ଯେଉଁମାନେ କଳା ସେମାନେ କେବେ ଏମିତି ପଇସା ୱେଷ୍ଟ କରିଛନ୍ତି କି ତାଙ୍କ ଝିଅ ବେଳେ ମ୍ୟାରେଜ୍ ପୂର୍ବରୁ, ଆଉ ମ୍ୟାରେଜ୍ ପରେ ବି ୱେଷ୍ଟ କରୁଛନ୍ତି କି? ଦୟାକରି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଏଇଟା ନିଶ୍ଚିନ୍ତ ଜଣାଇବେ। ଆଉ ଏଇଠିକୁ କହିବାର ତାତ୍ପର୍ଯ୍ୟ ଏଇଆ, ମୁଁ ଆଜି ବସିଥିଲି ଏଇ କଥାଟା କାହିଁ ଭାବୁଥିଲି, ମାନେ ମୋ ମୁହଁକୁ ନେଇ ଯେତେବେଳେ ମୁଁ ଦେଖୁଥିଲି, ମୁଁ ସେଇ କଥା ମନେ ପଡ଼ିଗଲା ମୋ ବାପା ମାଆଙ୍କ କଥା। ଯେହେତୁ କାଲି ବାପା ଆସିଥିଲେ, ବାପାଙ୍କୁ ଦେଖିଲା ପରେ ମୋର ଏଇସବୁ ଜିନିଷ ସବୁ ମନେ ପଡ଼ୁଥାଏ। ମୁଁ ଛୋଟବେଳେ କରିଥିବା ଛୋଟ ଛୋଟ ଜିନିଷ, କାମ, ବୋର୍ଡ଼ ସବୁ ମନେ ପଡ଼ିଗଲା। ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ, କେବେ ବି ଭୁଲିବେନି କମେଣ୍ଟ କରିବା ପାଇଁ। ଆପଣମାନେ କେହି ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ।